ଭୁବନେଶ୍ୱରରେ ଅନ୍ଲାଇନ୍ରେ ଦର୍ଶନ ଦେବେ ମା ମଣ୍ଡପରେ ଦୁର୍ଗାଙ୍କୁ ଦର୍ଶନ କରିପାରିବେନି ଭକ୍ତ ପ୍ରସାଦ ହୋମ୍ ଡେଲିଭରି ପାଇଁ ବ୍ୟବସ୍ଥା ଏଥର କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଦୁର୍ଗାପୂଜା ସଜେଇ ହେଲାଣି ପୂଜା ମଣ୍ଡପ ଦିନ କେଇଟା ପରେ ମଣ୍ଡପରେ ପୂଜା ପାଇବେ ଜଗଜ୍ଜନନୀ ମା ଦୁର୍ଗା ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ କାରିଗର ନିମଗ୍ନ ଚଳିତ ବର୍ଷ କୋଭିଡ୍ ପାଇଁ କଟକଣା ମଧ୍ୟରେ ଆୟୋଜନ ହେଉଛି ଦୁର୍ଗାପୂଜା ମଣ୍ଡପର ତିନିପଟୁ ଆବଦ୍ଧ କରାଯାଏ ଭିତରେ ଚାଲିବ ମାଙ୍କ ପୂଜା ଅର୍ଚ୍ଚନା ମଣ୍ଡପ ଆସି ଦର୍ଶନ କରିପାରିବେ ନାହିଁ ଭକ୍ତ ଯାହାକୁ ନେଇ ଭକ୍ତଙ୍କ ମନରେ ନିରାଶ ଖେଳିଯାଇଛି ତେବେ ଭକ୍ତଙ୍କ ପାଇଁ ଅନ୍ଲାଇନ୍ରେ ପୂଜା ଦେଖିପାରିବାର ବ୍ୟବସ୍ଥା ହୋଇଛି ଭକ୍ତମାନେ ମାଙ୍କ ପ୍ରସାଦ ମଧ୍ୟ ହୋମ୍ ଡେଲିଭରି ମାଧ୍ୟମରେ ପାଇପାରିବେ ଆମେ ଅନ୍ଲାଇନ୍ରେ ତାକୁ ବ୍ୟବସ୍ଥା କରୁଛୁ ଗୋଟେ ନମ୍ବରକୁ ଆପଣଙ୍କୁ ବି କାଲି ଆମେ ଦେଇଦେବୁ ସେ ନମ୍ବର ଅନୁସାରେ ମାନେ ସେ ନମ୍ବର ମାରିଲେ ଆମର ମୋବାଇଲରେ ଦେଖିପାରିବେ କି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ବି ଆସିକି ଯଦି ଏଠି ଲାଇଭ୍ ବି କରିପାରିଲେ ବି ଭଲ ଲୋକମାନେ ଘରେ ବସିକି ଦେଖିପାରିବେ ପ୍ରସାଦ ମାନେ ଆମକୁ ସେଇ ଯେଉଁ ଫେସବୁକ୍ରେ ଗୋଟେ ନମ୍ବର ଦେବୁ ଆମର କଣ୍ଟାକ୍ଟ ନମ୍ବର ଦେବୁ ସେ କଣ୍ଟାକ୍ଟ ନମ୍ବରରେ ଆପଣ ଘରେ ବସିକି କହିଲେ ଆମର ଭଲେଣ୍ଟିୟର ମାନେ ନେଇ ଘରେ ଭୋଗ ପହଞ୍ଚାଇ ଦେଇପାରିବେ ଯେହେତୁ ସବୁଠି ଆମର ଡିସିପି ସାର୍ଙ୍କ କମିଶନ ଆମେ ବସି ମିଟିଂରେ ପାସ୍ କଲୁ ଯେହେତୁ ଆମର ବହୁତ ଭକ୍ତ ଅଛନ୍ତି ଏରିଆରେ ତାଙ୍କୁ କଭରେଜ କରିବାକୁ ଆଉ ଭକ୍ତମାନଙ୍କୁ ଆମେ ଆଲୋଚିତ କରିବୁନି ଆମର ନିଷ୍ପତ୍ତି ହେଇଛି ସେ ଯୋଗୁଁ ତାଙ୍କୁ ଘରେ ଘରେ ରହିକି ତାଙ୍କ ମିଡ଼ିଆ ଇଲେକ୍ଟ୍ରୋନିକ୍ ଭାଇଙ୍କ ମାଧ୍ୟମରେ ଆମେ ତ ପୂଜା ଟାଇମ୍ ହେଲା ଜଣାଇବା ପାଇଁ ଆମେ ନିଷ୍ପତ୍ତିକୁ ଗ୍ରହଣ କରୁଛୁ କରୋନା ପାଇଁ ଭକ୍ତଙ୍କୁ ମଣ୍ଡପ ଦର୍ଶନ ମନା ପାର୍ବଣ ସମୟରେ କରୋନା ଗାଇଡ୍ଲାଇନ୍ ପାଳନ କରିବାକୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଗାଇଡ୍ଲାଇନ୍ ଅନୁସାରେ ପୂଜା କରିବାକୁ ମଣ୍ଡପଗୁଡ଼ିକୁ ଅନୁରୋଧ କରିବା ସହ ମଣ୍ଡପ ନ ଆସିବାକୁ ଭକ୍ତଙ୍କୁ କହିଛନ୍ତି ଏହା ସହିତ ମାର୍କେଟରେ ଅଯଥା ଗହଳି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି ଦଶହରାଠାରୁ ଯେମିତି ଆପଣମାନେ ଜାଣନ୍ତି ପୂଜା ପାର୍ବଣର ସମୟ ଆରମ୍ଭ ହୋଇଥାଏ ଦଶହରା କାର୍ତ୍ତିକ ପୂର୍ଣ୍ଣିମା କାଳୀପୂଜା ଇତ୍ୟାଦି ସବୁ ଲଗାତାର ଏବେ ପଡ଼ିବ ଏହି ସମୟରେ COVID-19 ଏପର୍ଯ୍ୟନ୍ତ ସରିନାହିଁ ତା'ର କଟକଣା ସବୁ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହେଲା ଗ୍ୟାଦରିଂ ହେଲା ମାସ୍କ ହେଲା ଇତ୍ୟାଦି କଟକଣା ଏପର୍ଯ୍ୟନ୍ତ ବଳବତ୍ତର ରହିଛି କୋଭିଡ଼୍ର ମୁକାବିଲା ଏବେ ବି ଆମେ କରୁଛୁ ତେଣୁ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ ସରକାରଙ୍କ ଯେଉଁ ପୂଜା ରିଲେଟେଡ଼୍ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ ପେଣ୍ଡାଲରେ ଯେଉଁ ମଣ୍ଡପ ଯେଉଁ ଜାଗାରେ ହେବ ସେଥିରେ ଜନସାଧାରଣଙ୍କ ଦର୍ଶନ ମନା କରାଯାଇଛି ତେଣୁ ପେଣ୍ଡାଲକୁ ଯାଆନ୍ତୁ ନାହିଁ ମାର୍କେଟ ଅଞ୍ଚଳରେ ଗହଳି କରନ୍ତୁ ନାହିଁ ଯେତେବେଳେ ବି ନିହାତି ଆବଶ୍ୟକ ବାହାରକୁ ବାହାରୁଛନ୍ତି ସେତେବେଳେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଝଲସୁନି ମଣ୍ଡପ କି ସଜେଇ ହୋଇନି ରାଜଧାନୀ କରୋନା ପାଇଁ ଫିକା ପଡ଼ିଛି ପୂଜା ମହଲ କେବଳ ବିଧି ରକ୍ଷା ପାଇଁ ନିରାଡମ୍ବର ଭାବେ ଆୟୋଜିତ ହେଉଛି ଦୁର୍ଗାପୂଜା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁ ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍